ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଘରେ କେମିତି ବଡ଼ି ତିଆରି କରିପାରିବେ ଦେଖିପାରୁଥିବେ। ପୁରା ସେଟ୍ ଆଜି ଆପଣଙ୍କ ପାଖରେ ଅଛି, ସ୍ମାର୍ଟଟେକ୍ରେ ଅଛି, ରାଜେଶରେ ଅଛନ୍ତି। ଆପଣଙ୍କୁ କହିବେ ଆଜି ଆପଣମାନେ ଘରେ କେମିତି ବଡ଼ି ଆରମ୍ଭରୁ ଶେଷ ପୁରା ପ୍ୟାକିଂ ପର୍ଯ୍ୟନ୍ତ କେମିତି ଘରେ କରିପାରିବେ ସବୁକିଛି ଡିଟେଲ୍ସ ଭିଡ଼ିଓରେ ଜାଣିବେ। ଆଉ ଆପଣମାନେ ଯଦି ଆଗକୁ କେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର୍ କରିବାକୁ ଭୁଲନ୍ତୁନି। ମେସିନ୍ ନ ଚାହୁଁଥିଲେ ଆପଣମାନେ ଏଠି କଲ୍ ଆସୁଛି, ଆପଣଙ୍କ ନମ୍ବର ଆସୁଛି ସ୍ମାର୍ଟଟେକ୍ର, ଆପଣମାନେ ଫୋନ୍ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ତେବେ ରାଜେଶ ଭାଇଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଭାଇ। ଆଜିର ଭିଡ଼ିଓରେ ଦର୍ଶକ ଯେଉଁ ଦେଖିବେ ବଡ଼ିର ଯେଉଁ ଅଛି ମେସିନ୍, କେଉଁ କେଉଁ ମେସିନ୍ ଦେଖିବେ ସବୁ? ଦେଖନ୍ତୁ, ବଡ଼ିରେ ଆମର ଛୋଟରୁ ବଡ଼ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ହେଉଛି ଆମ କତିରେ ବର୍ତ୍ତମାନ ବଡ଼ିର ଯେଉଁ ଆମେ ସିଷ୍ଟମ୍ ତିଆରି କରୁଛୁ, ଆମର 13,000 ଟଙ୍କାରୁ ଆପଣ ଷ୍ଟାର୍ଟିଂ ହେଉଛି ବର୍ତ୍ତମାନ। 13,000 ଟଙ୍କାରୁ ଆପଣ ନେଇକି ଆପଣଙ୍କର 30,000-32,000 ପର୍ଯ୍ୟନ୍ତ ଆମ କତିରେ ମେସିନ୍ ରହୁଛି। ଯେମିତି ଯାହାର ବଜେଟ୍ ସେହି ହିସାବରେ ସେମାନେ ନେଇପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବି, ଆମର ଇଏ ହେଉଛି ବଡ଼ି, ଇଏ ହେଉଛି ବଡ଼ି ବକ୍ସ ଆମର, ଯେଉଁଥିରେ କି ଆପଣ ଏକାଥରେ 72 ବଡ଼ି ଆପଣ ପକାଇବେ। କେତେଟା? 72 ଏକା ଥରେ ଆପଣ ପ୍ରେସ୍ କରିବେ, 72 ପିସ୍ ବଡ଼ି ପଡ଼ିବ, ପ୍ରେସ୍ କରିବେ। ଆଜ୍ଞା, ଏମିତି ଟାଇମ୍ରେ ଆପଣ ଏମିତି ଆପଣ ପ୍ରେସ୍ କରିବେ, ପ୍ରେସ୍ କଲେ ଆପଣ ଏକାଥରେ 72 ପିସ୍ ବଡ଼ି ପଡ଼ିବ। ତାପରେ ତାପରେ ପ୍ରୋସେସ୍ ମେସିନ୍ ଆମର ଏଇଟା ଦେଉଛି, ଆପଣ ବଡ଼ି ପକାଇବା ନେଇ ପ୍ରୋସେସ୍ କରିବେ। ଆପଣ ଓଦା ବିରି ଆପଣଙ୍କର କ'ଣ କରୁଛନ୍ତି ଭେଦଉଛନ୍ତି, ତାପରେ ବାଟିବା ପାଇଁ, ବାଟିବା ପାଇଁ ହେଲେ ଆପଣଙ୍କର ଇଏ ଗ୍ରାଇଣ୍ଡର୍ ଆସୁଛି, ଏଇଟା ୱେଟ୍ ଗ୍ରାଇଣ୍ଡର୍ କୁହାଯାଉଛି। ଓଦା ଜିନିଷ ଆଦରେ ଆପଣ ବାଟିପାରିବେ, ତାଦେହରେ ବିରି ପକାଇକି ଆପଣ ବାଟିପାରିବେ। କେତେ ଆଦର କ୍ୱାଣ୍ଟିଟି ଆଦରେ? ଏଇଟା ହେଉଛି 5 ଲିଟର ଆସୁଛି, 5 ଲିଟର ଆପଣ ହେଉଛି ଗୋଟିଏ ଘଣ୍ଟାକୁ 8 କିଲୋ 10 କିଲୋ ଆପଣ ବାଟି ଫେଣେଇ ପାରିବେ 5 ଲିଟର। ଆଜ୍ଞା, ଆଦରେ ହାଫ୍ ଏଚ୍ ର ମଟର ହେଉଛି, ସିଜିର ମଟର ରହିବ। ଆଉ ଆ ସାଙ୍ଗରେ ଆପଣଙ୍କର ଏଇଟା ନେଲେ ଏ ମେସିନ୍ର ପ୍ରାଇସ୍ ବି ମୁଁ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ଆ ସାଙ୍ଗରେ ଆମର ଗୋଟେ ବଡ଼ି ପକେଇବା ସେଟ୍ ଗୋଟେ ଆସୁଛି, ବକ୍ସ ଆସୁଛି, ଆଉ ଗୋଟେ ଆପଣଙ୍କର ପ୍ୟାକିଂ ମେସିନ୍ ବି ଆସୁଛି। ଏ ତିନିଟା ଜିନିଷ ମିଶିକି ଆପଣଙ୍କର ବର୍ତ୍ତମାନ ଯେଉଁମାନେ ବି ଆସିବେ ଆପଣ ଭିଡ଼ିଓ ମାଧ୍ୟମରେ, ଆମେ 26,500 ଟଙ୍କାରେ ସେଲ୍ କରୁଛୁ। ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଆସିବେ 26,000 ଟଙ୍କାରେ ଆପଣଙ୍କୁ ଏ ସେଟ୍ ଆପଣଙ୍କୁ ମିଳିବ ବର୍ତ୍ତମାନ ଅଗଷ୍ଟ ମାସ ଭିତରେ ଯେଉଁମାନେ ବି ଆସୁଛନ୍ତି। ଆଉ ଦେଖନ୍ତୁ ଇଏ ଟୋଟାଲ ଯଦି କହିବା ପୁରା ସେଟ୍? ଆଜ୍ଞା, ପୁରା ସେଟ୍ ହେଲା, ଆପଣ ବଟା ଫିଣା ହେଇଗଲା, ବଡ଼ି ପକେଇବା ବକ୍ସ ହେଇଗଲା, ପ୍ୟାକିଂ ମେସିନ୍ ବି ଆପଣ ଆସିବେ, ପୁରା ସେଟ୍ ଆପଣ ଆସିବେ, ଟଡ଼ା କାମ କରିଥାନ୍ତି। ଆଜ୍ଞା ଭାଇ, ବଡ଼ି କେତେ ଅଛି ଜାଣିଛ? ଆଜ୍ଞା, ରେଟ୍ ବଡ଼ିର ରେଟ୍ ଆପଣଙ୍କର 250-300 ଟଙ୍କା ଏମିତି ଆସୁଛି କେଜି। ଇଏ ଆପଣ କହୁଛନ୍ତି 5 କେଜି କରିପାରିବେ ନା କେତେ? 8 କିଲୋରୁ 10 କିଲୋ ବାଗିଆ ବାଟିପାରିବ, ଇଏ ଫେଣେଇ ପାରିବ। ଆମର ଭାଇ ଯଦି କହିବା ଯେଉଁ ଆମେ ଚଲାଉଛନ୍ତି, ଲୋକ ଅପରେଟିଂ କରୁଛନ୍ତି, ଫାଷ୍ଟ ଯେତେବେଳେ କରୁଛୁ କେତେ ସମୟ କଣ୍ଟିନ୍ୟୁସ୍ ଚାଲିବ? କଣ୍ଟିନ୍ୟୁ ଆପଣ ଅଧଘଣ୍ଟେ ଘଣ୍ଟେ 2 ଘଣ୍ଟା ମେସିନ୍କୁ କୁଲ୍ ଡାଉନ୍ ହେବା କେତେ ସମୟ ପାଇଁ ଦେବା? 2 ଘଣ୍ଟା ଆପଣ ୟୁଜ୍ କରିବେ, 2 ଘଣ୍ଟା କଣ୍ଟିନ୍ୟୁସ୍ ୟୁଜ୍ କରିବେ, ତାପରେ କୁଲ୍ ଡାଉନ୍ ହେବ। ଆଜ୍ଞା, ତା କେତେ ସମୟ ରଖିବା କୁଲ୍ ଡାଉନ୍? ଅଧଘଣ୍ଟେ ରଖିଲେ ଚଳିବ, ଅଧଘଣ୍ଟା ପରେ ପୁଣି ନେକ୍ସଟ ପେଜ୍। ଆଜ୍ଞା, ଅଧଘଣ୍ଟା କାରଣ ଦେଖନ୍ତୁ ବହୁତ ଲୋକ ଜାଣିନଥିବେ ଅପରେଟିଂ ପ୍ରୋସିଜର୍ କେମିତି ରହୁଛି, ସେଇଟା ଚଲାନ୍ତି କେମିତି, ନେଇଯିବ ଗୋଟେ ଦିନ 2 ଦିନ ଚଲେଇବ, ଯଦି ଖରାପ ହେଲା ଆପଣ ଦୋଷ ଦେଇପାରିବେ। ଆଜ୍ଞା, ତେଣୁ ଆପଣମାନେ ବୁଝିଦିଅନ୍ତୁ କି କେତେ ସମୟ ଆମେ ଚଲେଇବୁ, କେଉଁ କେଉଁ ସେଫ୍ଟି ପ୍ରିକସନ୍ ଆମେ ନେବୁ, କେମିତି କ'ଣ ସବୁ ଜିନିଷ ବୁଝନ୍ତୁ, ତାପରେ ଜିନିଷଟି ନିଅନ୍ତୁ। ଏତେବାଇ ତ ଯଦି ଆପଣ ଚାହିଁବି, ଯଦି ଆପଣ ବୁଝିବି ପାରୁନାହାନ୍ତି ଠିକ୍ସେ, ଭିଡ଼ିଓ କଲ୍ ମାଧ୍ୟମରେ ସେ ଆପଣଙ୍କୁ କହିପାରିବେ। ଏଇଟା ଗଲା ପୁରା ଗୋଟେ ସେଟ୍, ଏଇଟା ଟିକେ ବଡ଼ ସାଇଜ୍। ଆଜ୍ଞା, ଏଇଟା ବଡ଼ ସାଇଜ୍, ଦର୍ଶକ ବନ୍ଧୁ ଚାହିଁବେ ଆମେ ଟିକେ ଛୋଟ ଟିକେ କମ୍ କରିବା, ପୁରା ଛୋଟରୁ ଆପଣ ଦେଖୁଛି ଏ ହେଲା ବଡ଼, ତାପରେ ଲାଷ୍ଟ ମୁଁ ଛୋଟ ଦେଉଛି, ଯେଉଁଟାକି ଆମର 13,500 ଟଙ୍କା ଷ୍ଟାର୍ଟିଂ ହେଉଛି। ଏଇଟା ଆମର ମୁଁ 5 ଲିଟର ଦେଖିଲି, ବର୍ତ୍ତମାନ ମୁଁ ଦେଖୁଛି ଆପଣ 2 ଲିଟର, 2 ଲିଟର ସାଙ୍ଗରେ ସେମ୍ ଜିନିଷ ଆପଣ ଆସିବ, ବକ୍ସ ଆସିବ, ପ୍ୟାକିଂ ମେସିନ୍ ବି ଆସିବ, ତିନିଟା ଏଇ ଆର ପଡ଼ିବ 13,500 ଟଙ୍କା ହେଉଛି। ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ସ୍କ୍ରିନ୍ସଟ୍ ନେଇକି ଆସୁଛନ୍ତି, ତାକୁ ଆମେ 13,000 ଟଙ୍କାରେ ଦେଇପାରିବୁ। ଯଦି କହିବା ଟୋଟାଲ ସେଟ୍ଟା? ଆଜ୍ଞା, ପୁରା ସେଟ୍ ଇଏ ଆସିବ 26,000। ଆଜ୍ଞା, ଇଏ ବଡ଼ଟା ନେଲେ ଇଏ ତାହେଲେ କାପାସିଟି ତାହେଲେ ଅଧା ହେଇଥିବ? ଏଇଟା ଏଇଟା କମ୍ ରହୁଛି, ଏଇଟା କମ୍ ରହୁଛି। ଅବିୟସ୍ଲି ଆପଣ ଡ୍ରମ୍ ସାଇଜ୍ ଦେଖିପାରିବେ, ତା ଡ୍ରମ୍ ସାଇଜ୍ କେଡ଼େ ବଡ଼, ଆ ଡ୍ରମ୍ ସାଇଜ୍ କେଡ଼େ ବଡ଼। ଆଉ ଭାଇ ମଟର ତାହେଲେ ତା ଛୋଟ ରହିବ? ମଟର ଛୋଟ ରହୁଛି, ଛୋଟ ରହୁଛି। ଆଜ୍ଞା, ଆର ହାଫ୍ ଏଚ୍ ପି? ହାଫ୍ ଏଚ୍ ପି କ୍ୱାର୍ଟର୍ ଏଚ୍ ପି ରହୁଛି, କ୍ୱାର୍ଟର୍ ଏଚ୍ ପି ରହୁଛି ଆପଣମାନେ। ତେଣୁ ଆପଣମାନେ ଦେଖନ୍ତୁ ଆପଣଙ୍କର କେଉଁ ଜିନିଷ, ଆପଣ ଯେଉଁ କହିବେ ଆପଣଙ୍କ କେତେ କାପାସିଟି ଦରକାର, ଆପଣ କେତେ କ୍ୱାଣ୍ଟିଟିର ବଡ଼ି କରିବେ, ସେଇ ହିସାବରେ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ବଡ଼ ହେଉଛି, ଛୋଟ ହେଉଛି, ଆଉ ମିଡ଼ିୟମ୍ ସାଇଜ୍ ମଧ୍ୟ ଆପଣ ରହୁଛି। ଏଇଠିକି ଆସ, ମିଡ଼ିୟମ୍ ସାଇଜ୍ ଆପଣ କ୍ୟାମେରାରେ ମଧ୍ୟ ଦେଖିଦିଅନ୍ତୁ, ଆପଣ ଆସୁ 3 ଲିଟର, ସେଇଟା ଆପଣ ଯେମିତି ଦେଖିଲେ 2 ଲିଟର ଦେଖିଲେ, ଇଏ ଆପଣ 3 ଲିଟର ଆସୁଛି, ଆକୁ ଆପଣ ନେଲେ ଆପଣ 15,500 ଟଙ୍କା ରହୁଛି। ଆପଣ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଯିଏ ଅଗଷ୍ଟ ମାସ ଭିତରେ ଆସୁଛନ୍ତି, ଆପଣ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଆମେ 15,000 ଟଙ୍କାରେ ପୁରା ସେଟ୍ଅପ୍ ଆପଣ ଦେଖିବେ। ଇଏ ଆସିବ ବଡ଼ି ବକ୍ସ ଆସିବ, ପ୍ୟାକିଂ ମେସିନ୍ ବି ଆସିବ, ଟୋଟାଲ ସେଟ୍ଅପ୍। ଆଉ ସେଇଟା ତାଙ୍କଟା ଆପଣ 4 ଲିଟର ଆସୁଛି, 4 ଲିଟର ଆପଣ 17,500 ଟଙ୍କା ହେଉଛି। ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ସ୍କ୍ରିନ୍ସଟ୍ ନେଇକି ଆସୁଛନ୍ତି, ତାଙ୍କୁ ଆମେ 17,000 ଟଙ୍କାରେ ପୁରା ସେଟ୍ଅପ୍ ଆପଣ ଦେଇପାରିବେ, 17,000 ଟଙ୍କା। ଆଉ ମାନେ ଯଦି ଏଇଟା ସବୁଠୁ ଆପଣଙ୍କ କେତେ ରହୁଛି? 10 ଲିଟର ଏଇଟା 5 ଲିଟର, ଏଇଟା 5, ଏଇଟା 3। ଆଜ୍ଞା, ସେଇଟା ଏଇଟା 4, ଏଇଟା 3, ଏଇଟା 3। ଆଉ 10 ଲିଟର ବି ଅଛି, 10 ଲିଟର ବି ଅଛି, 10 ଲିଟର କେଉଁଠି ଅଛି? ତେବେ ଆପଣମାନେ ବର୍ତ୍ତମାନ ଦେଖିଲେ ସବୁଠୁ ଛୋଟ ଦେଖିଲେ, ମିଡ଼ିୟମ୍ ଦେଖିଲେ, ଏଥର ଦେଖନ୍ତୁ ସବୁଠୁ ବଡ଼ 10 ଲିଟର ଏଇଟା।
ଆଜ୍ଞା ଏଇଟା କେତେ ପୁରା ସେଟ୍ଟା ନେଲେ କେତେ ପଡ଼ିବ? ଆପଣ 32,500 ପଡ଼ିବ। 32,500 ଆର ମଟର ସାଇଜ୍ କେତେ? 1 HP ର ପୁରା 1 HP। ଆଜ୍ଞା ତେଣୁ ଆପଣମାନେ ଦେଖନ୍ତୁ, ଯେଉଁ ହିସାବରେ ଆପଣ ସାଇଜ୍ ବଢ଼ିବ, କ୍ୱାଣ୍ଟିଟି ବଢ଼ିବ, କାପାସିଟି ବଢ଼ିବ, ସେଇ ହିସାବରେ ଆପଣଙ୍କ ଯେଉଁ ଅଛି ଆପଣଙ୍କର ଇଲେକ୍ଟ୍ରିର କନଜମ୍ପସନ୍ ବଢ଼ିବ, ମଟର ସାଇଜ୍ ମଧ୍ୟ ବଢ଼ିବ। ଆପଣ ଯଦି ଚାହୁଁଛନ୍ତି ବହୁତ ବଡ଼ ନେବାକୁ, ଆପଣ 10 ଲିଟରକୁ ପ୍ରିଫର କରିପାରିବେ, ତେବେ ଆପଣମାନେ ଏଠି 10 ଲିଟରକୁ ପ୍ରିଫର କରିପାରିବେ। ଆଉ 10 ଲିଟର ଭାଇ ଆମର ରହୁଛି, ଯେଉଁ ଆମର ଯେଉଁ ଦେଖେଇଲେ ଆପଣ ସେ ଯେଉଁ ବଡି, ଏ ଯେଉଁ ପକେଇବା ମେସିନ୍ଟା, ଆଜ୍ଞା ସେମିତିଆ ବଡ଼ ଅଛି ନା, ସେ ସବୁ ଗୋଟେ ଆମେ ନେଲେ ସେ ଗୋଟେ ସାଇଜ୍ ରହିବ ବଡି। ହଁ, ବକ୍ସ ତ ସେମ୍ ରହିବ, ସେମ୍ ରହିବ। ଆଜ୍ଞା, ବକ୍ସ ସେମ୍ ରହିବ। ଆପଣ ଆମ କତିରେ ବର୍ତ୍ତମାନ 2 ଆସୁଛି, ଗୋଟେ 20-20 ବଡି ପଡ଼ୁଛି ଗୋଟେ ବକ୍ସରେ, ଗୋଟେ 62 ବଡି ପଡ଼ୁଛି, ଯେଉଁଟା ଆପଣ ନେଇପାରିବେ। 2 ରେଟ୍ 2 ବି ଅଛି ଆଜ୍ଞା, 2 ସାଇଜ୍ ହିସାବରେ ଆପଣଙ୍କର ସେ ବଡ଼ଟା ପୁରା ସେଟ୍ ସାଙ୍ଗେ କେତେ ଟଙ୍କା ଆଉଥରେ ପଡ଼ୁଛି? ବଡ଼ ସେଟ୍ ସାଙ୍ଗରେ ଆପଣ 32,000 ଆସୁଛି, 32,000 ଆସୁଛି। ସେଇଟା 10 ଲିଟର ଆଜ୍ଞା, 10 ଲିଟର ମାନେ କେତେ କାପାସିଟି? 10 KG 10 ଲିଟର ପାଣିର କାପାସିଟି ରହୁଛି, ତାକୁ ଗୋଟିଏ ଘଟାରେ ଆପଣଙ୍କର 15 କିଲୋ 16 କିଲୋ ବାଗେ ବାଟିପାରିବେ। 15 କିଲୋ 16 କିଲୋ ତେଣୁ ଆପଣମାନେ ଏଇଠୁ କାଲକୁଲେଟ୍ କରିଦିଅନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ନିଅନ୍ତୁ। ପ୍ରାଇସିଂ ମଧ୍ୟ ଏଠି ରାଜେଶ ଭାଇ ଆପଣଙ୍କୁ କଣ୍ଟିନ୍ୟୁଅସ୍ କହିଦେଲେ, ଅଲଗା ଅଲଗା ଭେରାଇଟିର ସାଇଜ୍ର ଅଛି। ଆଉ ଯେତେବେଳେ ନେବେ, ପୁରା ସାଇଜ୍ ହିସାବରେ ଆପଣଙ୍କର ଯେଉଁ ଅଛି ଜିନିଷ ଆପଣ ଅଲରେଡ଼ି ଆଭେଲେବୁଲ୍ ଅଛି, କିଛି ବି ଅସୁବିଧା ନାହିଁ। ତାପରେ କହୁଛନ୍ତି ଆମ 10 ବନ୍ଧୁ ଆଉ ଗୋଟେ ଅଛି, ଆପଣ ଯେଉଁମାନେ ଏ ମେସିନ୍ ଜାଗାରେ ଅଛି, ବହୁତ ଲୋକ ଏ ମେସିନ୍ ବି ରହୁଛି, ଯେଉଁମାନେ ଅଧିକା ପ୍ରଡକ୍ସନ୍ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ତମେ ତ ହାତରେ ପକଉଛ, ହାତରେ ପକେଇଲେ ଦିନକୁ ସେମାନେ 4 କିଲୋ 5 କିଲୋ ବାଗେ ପକେଇପାରିବେ। ଆମେ ବକ୍ସ ଯେଉଁଟା ଦେଉଛି ସେ ଗୋଟିଏ ଦିନରେ 10 କିଲୋ 20 କିଲୋ 25 କିଲୋ 30 କିଲୋ ପର୍ଯ୍ୟନ୍ତ ପକେଇପାରିବେ। ବର୍ତ୍ତମାନ ଆମେ ଯାହାଠୁ ଯେଉଁ ଅଧିକା ଯେଉଁମାନେ ବଡ଼ି ପକେଇବାକୁ ଚାହୁଁଛନ୍ତି ଅଧିକା ପ୍ରଡକ୍ସନ୍ ପାଇଁ, ଏବେ ଆପଣ ଗ୍ରାଇଣ୍ଡର ନେଇପାରିବେ। ଗୋଟିଏ ଘଣ୍ଟାକୁ ଆପଣ 15-20 କିଲୋ ଆପଣ ବାଟିପାରିବେ। ଇଏ ମାନେ ଗୋଟେ ଦିନ ହେଉଛନ୍ତି, ଇଏ ଘଣ୍ଟା ହେଉଛନ୍ତି? ଆଜ୍ଞା ନା କ'ଣ କେତେ ରହିବ ପ୍ରାଇସିଂ? ଇଏ ଆପଣଙ୍କର ପୁରା ସେଟ୍ଅପ୍ ସହିତ ନେଲେ ଇଏ ଆସିବ, ପଡ଼ିବ ବକ୍ସ ଆସିବ, ପ୍ୟାକିଂ ମେସିନ୍ ଆସିବ, 3-4 ଜିନିଷ ଆସିବ। ଆପଣ 25,500 ରହୁଛି, ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଆସିବେ ତାଙ୍କୁ 25,000 ଇଲେକ୍ଟ୍ରିରେ ଚାଲିବ। ଆଜ୍ଞା, ଇଲେକ୍ଟ୍ରିକ 1 HP ଆଧାରେ ମଟର ଲାଗିଛି, ଆଜ୍ଞା ଯେତେ ବି ରହୁ ସବୁ ଆପଣ ଇଲେକ୍ଟ୍ରିରେ ଚାଲିବ, 1 HP ମଟର। ଆଜ୍ଞା, ଯେହେତୁ ତା ଦେହରେ ବହୁତ ଅଧିକ କାପାସିଟି ରହିବ, ତେଣୁ ତା ମଟରଟା ସେଇ ହିସାବରେ ପାୱାରଫୁଲ୍ ହେଇଥିବା ଦରକାର, ନହେଲେ ହେଇପାରିବନି। ଆଉ ତାପରେ ଏଇ ଯେଉଁ ମେସିନ୍ଟା, ଏଇଟା ବି ଆପଣ ସେମ୍ ଜିନିଷ ରହୁଛି, ଇଏ ହେଉଛି ଇନବିଲ୍ଟ ମୋଟର ରହୁଛି, ଏଇଟା ହେଉଛି ଷ୍ଟାଣ୍ଡ ସିଷ୍ଟମ ରହୁଛି। ଏଇଟା ଆପଣ ନେଲେ ଆପଣ 23,500 କମ୍ ପଡ଼ିବ ତା'ର। ଆଜ୍ଞା, ଆର କାପାସିଟି ଏବେ 1 HP ମୋଟର ରହୁଛି, ସେମ୍ କାପାସିଟି ସେମ୍ କାପାସିଟି ରହୁଛି। ଆଜ୍ଞା, ଆଉ ୱାରେଣ୍ଟି ସର୍ଭିସ ସେମିତି କେତେ? ୱାରେଣ୍ଟି ସବୁଥିରେ ଆଧାରେ, ଏଇଟା ନେଲେ ଆପଣ CG ମୋଟର ଲାଗୁଛି, 1 ଇୟର୍ ୱାରେଣ୍ଟି ରହୁଛି, ସେଇଟା ନେଲେ ଆପଣ 6 ମନ୍ଥ ୱାରେଣ୍ଟି। ଯେଉଁଟା ବ୍ଲୁଟା ଦେଖୁଛନ୍ତି, ମୁଁ କଲର୍ ହିସାବରେ କରିଦେଇଛି, ବ୍ଲୁଟା ଯେଉଁ ଦେଖୁଛନ୍ତି ସେଇଟା ବର୍ଷେ, ଆଉ ଯେଉଁଟା ଆପଣ ଗ୍ରୀନ୍ ଦେଖୁଛନ୍ତି ସେଇଟା ଆପଣଙ୍କ ଦେଇଯାଉ 6 ମାସ ନା କ'ଣ? ଆଜ୍ଞା, ତେଣୁ ଆପଣମାନେ ଆସନ୍ତୁ ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ମେସିନ୍ ରହୁଛି। ପୂର୍ବରୁ ଭିଡ଼ିଓରେ ଆପଣମାନେ ଦେଖିପାରିଲେ ଆମେ ଆଳୁ ଚିପ୍ସ କରୁଥିଲୁ, ମିକ୍ସଚର କରୁଥିଲୁ, ଆଉ ଆଜିର ଭିଡ଼ିଓରେ ଆପଣମାନେ ବର୍ଡ଼ର ଦେଖୁଛନ୍ତି। ହଁ, ଦେଖଉଛି ବର୍ଡ଼ର ଦେଖିଲେ, ତେବେ ଏଇଟା ଭାଇ ଆମର ଏଇ ଯେଉଁ ମେସିନ୍ଟା ଅଛି, ଏଇଟା କ'ଣ? ଏଇଟା ହେଉଛି ବଡ଼ି ଶୁଖିବା ପାଇଁ, ଯେଉଁମାନେ ବର୍ଷା ଦିନେ ବଡ଼ି କରୁଛନ୍ତି ସେମାନେ କ'ଣ ହେଉଛି, ବଡ଼ି ଶୁଖିବା ପାଇଁ ବହୁତ ଟେନସନ୍ ରହୁଛି, ମାନେ ପୁରା ଘର ଭିତରେ ଆଉ ଛାତରୁ ଯିବା ଦରକାର। ଆଜ୍ଞା, ମାଙ୍କଡ଼ ନେବା ଦରକାର। ଆଜ୍ଞା, ଯେଉଁଠି ଆପଣ ଅର୍ଜେଣ୍ଟ ଦରକାର ପଡ଼ୁଛି, ଯେମିତି ଜୋର ବର୍ଷା ହେଇଗଲା ଆପଣ ବଡ଼ି ନୂଆଟା ହେଇଛି ଆପଣ? ଆଜ୍ଞା, ଏଇଟା ଆପଣ ବଡ଼ି ଆପଣ ଶୁଖିବା ପାଇଁ 3 ଟ୍ରେ ଆଦରେ ଦିଆହେଇଛି, ଆଦରେ ଆପଣ ବଢ଼ି ଶୁଖାଇ ପାରିବେ। ଏଇ ଟାଇପ୍ରେ ଆପଣ ଆସିବ, ବଡ଼ି ଆପଣ ଆଦରେ ଶୁଖାଇ ପାରିବେ, ମାନୁଆଲ୍ ବି ଦେଉଛି, କିଛି ଅସୁବିଧା ନାହିଁ। ଟ୍ରେ ଆସିବ, ଟ୍ରେରେ ଆପଣ ବଡ଼ି ଥୋଇକି ଆଦରେ ରଖିପାରିବେ, 3 ଟ୍ରେ ଆଦରେ ଆସୁଛି। ଇଏ ଭାଇ ତ ବହୁତ ବଡ଼ କାପାସିଟି, କେତେ ଏଇଟା ଆପଣ ଟ୍ରେ ହିସାବରେ ଆପଣ ପକେଇବେ? ଟ୍ରେ ଦେଇଛି। ଆଜ୍ଞା, 3 ଟ୍ରେ ଦେଇଛି। ଆଉ ଏଇଟା ଆପଣଙ୍କର ଗୋଟେ କହିବାକୁ ଗଲେ ଟାଇପ୍ ଅଫ୍ ଫ୍ରିଜର୍ ଭଳିଆ ଦେଖାଯାଉଛି। ଆଜ୍ଞା, କିନ୍ତୁ ଏଇଟା କ'ଣ କହିଲେ, ଏଇଟା ଡ୍ରାଏ ଅଛି। ଆଜ୍ଞା, ଆଦରେ ଆପଣ ବଡ଼ିଟା ନର୍ମାଲ ଯେଉଁଟା ଶୁଖିବା ପାଇଁ ସେଇଟା ଆପଣ ଶୁଖିଯିବ। ଆଉ କ'ଣ କେତେ ସମୟ ପାଇଁ ଲାଗୁଛି? ଇଏ ଆପଣ ଡିପେଣ୍ଡ କରୁଛି, ନର୍ମାଲଟା ଆପଣ ରହୁଛି 3-4 ଘଣ୍ଟା ବାଗିଆ ଲାଗୁଛି, ଯେଉଁ ଜଳୀୟ ଅଂଶଟା ଶୁଖିବା ପାଇଁ। ତେଣୁ ଆଉ ଆପଣ ବର୍ଷା ଦିନେ ବି ଶୁଖାଇ ପାରିବେ? ଆଜ୍ଞା ନା କ'ଣ? ଆଜ୍ଞା, ତେଣୁ ମାନେ ଅଲ୍ ଟାଇମ୍ ବଡ଼ି। ଆଜ୍ଞା, ଟୋଟାଲ ଆଉ ଅସୁବିଧା ନାହିଁ, କାରଣ ମୁଖ୍ୟତଃ ଆମେ ଯେତେବେଳେ ବଡ଼ି କଥା ଉଠେ, ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଇଛି, ଯେତେବେଳେ ଆପଣ ତାକୁ ଖରାରେ ଶୁଖାନ୍ତି। ଆଉ ଆମର ଭାଇ ଯେଉଁ ବଡ଼ି ଆମର ଯେଉଁ ଭାଙ୍ଗିଯାଏ, ଇଏ ହେଇଯାଏ, ଏ ମେସିନ୍ କେମିତି କ'ଣ ତାକୁ ଇଏ କରିବ? ବଡ଼ି ଯେଉଁ ଆମର ମ୍ୟାକ୍ସିମମ୍ ଭାଙ୍ଗିଯାଏ, ଲୋକ ଯେଉଁ ଶୁଖାନ୍ତି, ହଁ ଭାଙ୍ଗିଯାଏ। ଆଜ୍ଞା, ଦେଖିଥିବେ ଭାଙ୍ଗିଯାଏ ବେଶୀ, ଅତ୍ୟଧିକ ଡ୍ରାଏ ହେଇ। ଆଜ୍ଞା, ହଁ ସେଟା ତ ହେଉଛି, ଦେଖନ୍ତୁ ସେଟା ହେଉଛି କଷ୍ଟମର ଉପରେ ଡିପେଣ୍ଡ କରୁଛି, ସେମାନେ କେତେ ଖରା ଦେବେ, କେତେ ଇଏ ଦେବେ, ବୁଝିଲେ? ନା, ମୁଁ କହୁଛି ଆ ଭିତରେ ଯଦି ଆମେ କରିବା, ଆ ଭିତରେ ଆଉ ଖରା ଯଦି କମ୍ପେୟାର କରିବା, ନ୍ୟାଚୁରାଲ ଭର୍ସେସ୍ ଆର୍ଟିଫିସିଆଲ, ଆ ଭିତରେ କଲେ କ'ଣ କି, ଆପଣ ଟ୍ରେରେ ରହିଲା, ଟ୍ରେରେ ଆପଣ ବାହାର କଲେ ସେଟା ଦେଲେ, ଖରାରେ କ'ଣ ଆପଣ ଉଠା ପକା କଲାବେଳେ ଆପଣ ଭାଙ୍ଗିଯାଉଛି, ଆଦରେ ସେ ସିଷ୍ଟମ ଆପଣ ହେବ ନାହିଁ, ଟ୍ରେରେ ଆପଣ ବାହାର କଲେ ସେ ପକା। ତେବେ କୁହନ୍ତୁ, ଯଦି ଆମର ଜଣେ ସେଟ୍ ନେଲା, ମାନେ ଏଇଟା ନେବ ବଡ଼ି, ସେଇଟା ନେଲା, ଆଉ ଆମର ଯେଉଁ ପ୍ୟାକିଂଟା ନେବ ଏଇଟା ନେବ, ଆଜ୍ଞା କେତେ ପ୍ରାଇସ୍ରେ ଦେଇପାରିବେ?
ଦେଖନ୍ତୁ ଆର ରେଟ୍ ତ ଆମେ ଯିଏ ବି ନେବେ ଆର ରେଟ୍ ବର୍ତ୍ତମାନ ଆମେ ରଖିଛୁ 2800 2800 ଆଜ୍ଞା ଆର 2800 ଟଙ୍କା ରହୁଛି ଆର ତ ସେଟ୍ ମୁଁ ଆପଣଙ୍କୁ କହିଲି ଯେମିତି 5 ଲିଟର ସାଙ୍ଗରେ ନେଉଛି ଆପଣ 2650 ଟଙ୍କା ପଡ଼ୁଛି ତା 2650 ଟଙ୍କା ପଡ଼ୁଛି ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଆସି ତାଙ୍କୁ ଆମେ ଏଇଟା କେତେ କଲେ 2800 ଏଇଟା 2800 ଟଙ୍କା ପଡ଼ିବ ତେଣୁ ପାଖାପାଖି 54000 ପାଖାପାଖି ପଡ଼ିବ 54000 ନା ତେଣୁ ଆପଣମାନେ ଦେଖନ୍ତୁ ଆସନ୍ତୁ ଫାଷ୍ଟ ଆପଣ ଦେଖନ୍ତୁ ଏଇ ଯେଉଁ ମେସିନ୍ ଆପଣ ବହୁତ କମ୍ ଜାଗାରେ ଦେଖିବେ ଏଇଟା କାହାର କେଉଁ କମ୍ପାନୀର ରହିଛି ଏଇଟା ଡିଏମ୍ କମ୍ପାନୀର ଅଛି ଡିଏମ୍ କମ୍ପାନୀର ରହିଛି ୱାରେଣ୍ଟି କଥା ୱାରେଣ୍ଟି 6 ମାସ ନେଗା ରହୁଛି 6 ମାସ ରହୁଛି ଆଉ ଏଇଟା ମଧ୍ୟ ବଢ଼ିଆ ରହିଛି ଆପଣ ଯେତେବେଳେ ଆସୁଛନ୍ତି ସବୁ ମାନୁଆଲ୍ ମଧ୍ୟ ଏଠି ପଢ଼ନ୍ତୁ କେତେ ସମୟ ରହିବ ଆପଣ ସେଇଟା ଆପଣ ଦେଖିବାକୁ ପଡ଼ିବ ନା କେତେ ସମୟ ରଖିବେ ଆପଣ ଟେମ୍ପରେଚର ହିସାବରେ ଆପଣ ସେଟ୍ କରିବେ ଯଦି ଆପଣ ଟିକେ ପାଣି ହେଇଯାଇଥିବ ଅଧିକ ସମୟ ଅଭିୟସ୍ଲି ଲାଗିବ ସେଇଟା ଦେଖନ୍ତୁ ସବୁ ଥରେ ଟ୍ରାଏ କରନ୍ତୁ କେତେ ସମୟ ଲାଗୁଛି ତାପରେ ଅଭିୟସ୍ଲି ଭାଇ ଆକୁ ଯଦି ଜଣେ ନେଇକି 2-3 ଥର ୟୁଜ୍ କରିବେ ଆରାମସେ ଶିଖିଛି ଆଜ୍ଞା ଆଜ୍ଞା ନା କ'ଣ କିଛି ଅସୁବିଧା ନାହିଁ ତେଣୁ ଆପଣ ଯଦି ଘରେ ଚାହୁଁଛନ୍ତି ବଡ଼ିରେ ଡିମାଣ୍ଡ ଏକା ଯେମିତି ଅଛି ଚାହୁଁଛନ୍ତି ଯେ ଘରେ ବସିକି ପୁରା ବଡ଼ି ତିଆରି କରିବି କିଛି ଅସୁବିଧା ନାହିଁ ଏଠି ପୁରା ସେଟ୍ଅପ୍ ଆପଣଙ୍କ ଆଭେଲେବୁଲ୍ ହେଇଯାଉଛି ସ୍ମାର୍ଟେକ୍ରେ ରାଜେଶ ଭାଇ ଆପଣଙ୍କୁ ବଢ଼ିଆ ଯାଇଛି ଡିଟେଲ୍ରେ ଟିକି ନେଇ କରି ବୁଝେଇଲେ ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଆଗକୁ ଆହୁରି ଯୁଆ ଜବରଦସ୍ତ ଭିଡ଼ିଓ ଓଡ଼ିଆ ଫାର୍ମିଂ ଦୁନିଆ ଆସିବ କିନ୍ତୁ ତାପରେ ଆପଣ ଯଦି ଜିନିଷ ନେବାକୁ ଚାହୁଁଛନ୍ତି ଆପଣମାନେ ଏଠି କଲ୍ କିମ୍ବା ହ୍ୱାଟ୍ସଆପ୍ କରିପାରିବେ ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି କମେଣ୍ଟ କରନ୍ତୁ ଯେମିତି ହେଲେ ଲାଇକ୍ କରିଦିଅନ୍ତୁ ସେପର୍ଯ୍ୟନ୍ତ ଆମେ ରହିଲୁ ନମସ୍କାର।